ଯାତ୍ରୀ। ନିର୍ବାଚନର କିଛି ଦିନ ପୂର୍ବରୁ ବିଜୁ ଜନତା ଦଳର ମୁଖିଆ ଏହି ବସ୍ଷ୍ଟାଣ୍ଡକୁ ଉଦ୍ଘାଟନ କରିଥିଲେ, ହେଲେ ଉଦ୍ଘାଟନର ମାସେ ବିତିଲାଣି, କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ଅଭିଭୁକ୍ତ କୋରାପୁଟ ଜିଲ୍ଲାର ଜୟପୁର ସହର ଉପରେ ଅନେକ ଯାତ୍ରୀ ନିର୍ଭର କରିଥାନ୍ତି ଜିଲ୍ଲା ଓ ରାଜ୍ୟ ବାହାରକୁ ଯାତ୍ରା କରିବା ପାଇଁ, କିନ୍ତୁ ବିଡ଼ମ୍ବନାର ବିଷୟ ଏଠି କେବଳ ବସ୍ଷ୍ଟାଣ୍ଡ ନାଁରେ କୋଠା ନିର୍ମାଣ ହୋଇଛି, ଆଜି ଯାଏଁ ଲୋକଙ୍କ କାମରେ ଆସିଲା ନାହିଁ। ଫଳରେ ପୂର୍ବରୁ ଥିବା ପୁରୁଣା ଓ ଭଙ୍ଗା ଦଦରା ବସ୍ଷ୍ଟାଣ୍ଡ ଉପରେ ନିର୍ଭରଶୀଳ ଯାତ୍ରୀ। କେବଳ ସେତିକି ନୁହଁ, ଏଠି ନା ଅଛି ପିଇବା ପାଣି, ନା ବିଶ୍ରାମଗାର, ନା ଅଛି ଶୌଚାଳୟ, ଫଳରେ ହନ୍ତସନ୍ତ ଯାତ୍ରୀ। ବସ୍ଷ୍ଟାଣ୍ଡ କାର୍ଯ୍ୟକାରୀ କରାଇପାରିଲେ ନାହିଁ, ଲୋକଙ୍କ ପାଇଁ କାମରେ ଆସିପାରିଲା ନାହିଁ। ମୁଁ କଲେକ୍ଟର ମହାଶୟ ସହିତ କଥା ହେଇଛି, କଥା ହେଇକିରି ସବୁ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ସହିତ ମୁଁ ଡିସ୍କସନ୍ କରିଛି। ଅତିଶୀଘ୍ର ଆମେ ବସ୍ଷ୍ଟାଣ୍ଡକୁ ଲୋକମାନଙ୍କୁ ସମର୍ପିତ କରିବୁ, ଲୋକମାନଙ୍କର କାମରେ ଆସିବ, ଏବଂ ଯେଉଁ ଯାତ୍ରୀ ଆଜି ହଇରାଣ ହରକତ ହେଉଛନ୍ତି ସେମାନଙ୍କ ସୁବିଧା ହରକତି। ଖାଲି କୋରାପୁଟ ନୁହେଁ, ମାଲକାନଗିରି କାଲିମେଳା ବ୍ଲକରେ ମଧ୍ୟ ସମାନ ଚିତ୍ର। ମଟୁ ଅନ୍ତରାଜ୍ୟ ବସ୍ଷ୍ଟାଣ୍ଡରେ ଦୀର୍ଘ ଦିନ ଧରି ପଡ଼ିଛି ତାଲା, କାର୍ଯ୍ୟକ୍ଷମ ହୋଇପାରି ନାହିଁ ଅନ୍ତରାଜ୍ୟ ବିଜୁ ପଟ୍ଟନାୟକ ବସ୍ଷ୍ଟାଣ୍ଡ। ପ୍ରାୟ 6 ମାସ ତଳେ ବସ୍ଷ୍ଟାଣ୍ଡ ଉଦ୍ଘାଟନ ହୋଇଥିଲା, ଉଦ୍ଘାଟନ ପରଠୁ ପ୍ରଶାସନ ତରଫରୁ ଏହାକୁ ତାଲା ପକାଇ ରଖାଯାଇଛି, ଫଳରେ ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ଏହି 4 ରାଜ୍ୟର ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆମର ଆଶା ଥିଲା ଯେ ବସ୍ଷ୍ଟାଣ୍ଡ ହେବା ଯୋଗୁଁ ଆଉ ମଟୁ କିଛି ଡେଭଲପ୍ ହେବ, ଯେମିତିକି ବାହାର ଗାଡ଼ିମାନେ ମଟୁ ବସ୍ଷ୍ଟାଣ୍ଡକୁ ଆସିବ, ବାହାର ଲୋକ ମଟୁକୁ ଆସିବେ, ହେଲେ ଆମ ଦୋକାନ ଗୁଡ଼ିକ ବଢ଼ିବ ମଟୁରେ, ଆଉ ମଟୁ କିଛି ଡେଭଲପ୍ ହେବ, କିନ୍ତୁ ସେଭଳି କିଛି ହେଉନି। ଅଥବା ମଟୁରେ ଗାଡ଼ି ଆସୁନି, ଯଦି ଆମେ ଯଦି କୁଆଡ଼େ ଯିବାକୁ ପଡ଼ିବ, ଏଇଠୁ 1/2 କିଲୋମିଟର ଆମେ ଚିନ୍ତୁର ଛକ ଯାଇକି ସେଠି ଯିବାକୁ ପଡ଼ୁଛି, କୌଣସି ବସ୍ ମଟୁକୁ ଆସୁନି କି ବସ୍ଷ୍ଟାଣ୍ଡ କିଛି ଡେଭଲପ୍ ହୋଇପାରୁନି। ହେଲେ ସରକାର ଏତେ ବଡ଼ ବସ୍ଷ୍ଟାଣ୍ଡ ବନେଇଲେ, କିନ୍ତୁ ଏଇଟା ଷ୍ଟାର୍ଟ ହୋଇପାରୁନି, ଖାଲି ତାଲା ମାରି ରଖା ହେଇଛି। ଆମର ଗୋଟେ ବସ୍ଷ୍ଟାଣ୍ଡ ହେଇକି ମଧ୍ୟ ଆମେ ଏଠୁ ରାଜମନ୍ଦିର କି ହାଇଦ୍ରାବାଦ କି ସୁକ୍ମା କି ଆମର ଭଦ୍ରଚଲମ ଯେକୌଣସି ଜାଗାରେ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ପ୍ରଶାସନ ଏହାକୁ ଯଥାଶୀଘ୍ର ଆକ୍ସନ୍ ନେଇକି ଓପେନ୍ କଲେ ଆମେ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ନୂଆ ସରକାର ଆସିବା ପରେ ଏବେ କୋରାପୁଟିଆ ବାସୀଙ୍କ ଆଶା, ଏ ସରକାର ଲୋକଙ୍କ ସମସ୍ୟାର ସମାଧାନ କରିବେ, ଦୀର୍ଘ ଦିନର କଷ୍ଟ ଦୂର ହେବ। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।